କଟକର ଆଉ ଗୋଟିଏ ସର୍ବପୁରାତନ ପୂଜା ମଣ୍ଡପ ହେଉଛି କଟକ ବକ୍ସି ପଚା ସର୍ବଦୁର୍ଗା ମଣ୍ଡପ। ଇତିହାସ କୁହେ 1752 ମସିହାରେ ମୁର୍ଶିଦାବାଦର ତତ୍କାଳୀନ ରାଜା ତଥା ଜମିଦାର ସ୍ୱରୂପ ଚନ୍ଦ୍ରଦାସ କଟକ ଆସି ଏଠାରେ ପୂଜା ଆରମ୍ଭ କରିଥିଲେ। ଆଜିକୁ 276 ବର୍ଷ ହେବ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଏହି ସର୍ବଦୁର୍ଗା ପୂଜା ମଣ୍ଡପରେ ପ୍ରଥମେ ଏକ ଘରେ ଘଟ ସ୍ଥାପନ କରି ଘରୋଇ ପୂଜା ରୂପରେ ପୂଜା କରାଯାଉଥିଲା। ଏଠାରେ ସବୁଠାରୁ ବଡ଼ ଖାସ୍ କଥା ହେଉଛି, ଏଠାରେ ପୁରୁଷ ପୁରୁଷ ଧରି ମୂର୍ତ୍ତି କାରିଗର, ପୂଜକ ଓ ପୂଜା ପରିଚାଳନା ନିଜ ନିଜ ବଂଶଧରମାନେ କରିଆସୁଛନ୍ତି। ପରବର୍ତ୍ତୀ ସମୟରେ ଅର୍ଥାତ୍ 1950 ମସିହା ବେଳକୁ ସାତ ସାହି ଏକାଠି ହୋଇ ମାଙ୍କ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତେବେ ଏଠାରେ ବେଙ୍ଗଲୀ ପାଞ୍ଚି ଓ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ ବୋଲି କହିଛନ୍ତି ପୂଜା ମଣ୍ଡପର ସମ୍ପାଦକ। ଏ ପୂଜା ହେଲା କଟକ ସହରର ସବୁଠୁ ପୁରାତନ। ଏହି ବର୍ଷ ମାଆଙ୍କ ପୂଜାର 271 ବର୍ଷ ହେଲା ମାଆ ପୂଜା ପାଇ ଆସୁଛନ୍ତି। 1752 ମସିହାରୁ ମାଆଙ୍କର ପୂଜା ଏ ମଣ୍ଡପରେ ଆରମ୍ଭ ହୋଇଛି। ପ୍ରଥମେ ଏଇଟା ସ୍ୱର୍ଗତ ଜମିଦାର ମୁର୍ଶିଦାବାଦର ତାଙ୍କର ବଂଶଗତ ପୂଜା ଥିଲା, ପାରମ୍ପରିକ ନୀତି ଅନୁସାରେ ହୁଏ। ଆଉ ବଙ୍ଗାଳୀ ପଞ୍ଜିକା, ଗୁପ୍ତ ପ୍ରେସ୍ ପଞ୍ଜିକା ନୀତିନୀତି ଅନୁସାରେ ପୂଜା ଆମର ମାଆ ପାଆନ୍ତି। ଧୀରେ ଧୀରେ ଜମିଦାର ପ୍ରଥା ଲୋପ ହେବା ପରେ ମାଆ ସ୍ୱପ୍ନାଦେଶ ଦିଅନ୍ତି ଯେ ଭିକ୍ଷା କରିକି ପୂଜା ହେବେ। ତାପରେ ଏ ପୂଜା ସାତ ସାହି ଅଣ୍ଡରକୁ ମାନେ ସାତ ସାହିଙ୍କ ସମସ୍ତଙ୍କ ସହଯୋଗ ନେଇ, ସାହି ବାସିନ୍ଦା ସମସ୍ତଙ୍କ ସହଯୋଗ ନେଇ, ମାଛୁଆ ବଜାର, ବଡ଼େଇ ସାହି, ବାସୁରୀ ସାହି ସବୁ ସାତ ସାହିର ସହଯୋଗ ନେଇ ମାଆଙ୍କର ପୂଜା ଅର୍ଚ୍ଚନା ଚାଲି ଆସୁଅଛି। ଚାନ୍ଦିମାଡ଼ ହେଲାଣି ଆପଣଙ୍କର ଆମର 2019 ବୋଧେ 2019 ଆଡ଼କୁ ଆଉ 3.5 କ୍ୱିଣ୍ଟାଲ ଉପରେ ହେବ ଆମର ଚାନ୍ଦିମାଡ଼ର ପ୍ରାୟ ଇଏ। ଆଉ ଏବେ ଚାଲିଛି, ଆହୁରି କାମ ବାକି ଅଛି, ଆମର ପର୍ବାପର୍ବା କାମ ଚେଷ୍ଟା ଚାଲିଛି। ଆମର ତ ଆମ ଜେଜେ କରୁଥିଲେ, ତାପରେ ମାମୁଁ କଲେ, ମାମୁଁ ପରେ ସେ ଭାଇ କଲେ, ତାପରେ ମୁଁ ତାଙ୍କ ଭଣଜା ମୁଁ କରୁଛି ଆଉ। କେତେ ବର୍ଷ ହେଲା ଏଠି କରୁଛନ୍ତି? 30-40 ବର୍ଷ ହେଲା ମୁଁ ଦେଖିବାର। ତା ଆଗରୁ ତ ଜେଜେ ବାପା ଇଏ ସବୁ କରୁଥିଲେ, କରନ୍ତି ଏଇଠି କରନ୍ତି। ଅମାବାସ୍ୟା ପରେ ରଙ୍ଗ ହେବ, ରଙ୍ଗ ହେଇକି ତାପରେ ସାଜସଜା ପିନ୍ଧାପିନ୍ଧି ବି ହେବ, ଲୁଗା ପିନ୍ଧା ହେବ। ଯଦି ବା ଏହା କଟକର ଅନ୍ୟତମ ପୁରୁଣା ପୂଜା ମଣ୍ଡପ ହେଲେ 2009 3.5 କ୍ୱିଣ୍ଟାଲର ଚାନ୍ଦି ମେଢ଼ ହୋଇଥିଲା। ଷଷ୍ଠୀଠାରୁ ବେଲବରଣୀ କରି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ବେଙ୍ଗଲୀ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ଦଶମୀ ଦିନ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଇ ସେହିଦିନ ହିଁ ଅର୍ଥାତ୍ ଦଶମୀ ଦିନରେ ହିଁ ମା ଦୁର୍ଗାଙ୍କୁ ଭସାଣି କରାଯାଇଥାଏ। ତେବେ ଭସାଣି କାର୍ଯ୍ୟ ମଧ୍ୟ ଅତି ନିରାଡ଼ମ୍ବର ଭାବରେ କରାଯାଇଥାଏ। ଅନ୍ୟାନ୍ୟ ପୂଜା ମଣ୍ଡପ ଭଳି କୌଣସି ବ୍ୟୟବହୁଳ ନାଚଗୀତ ଅବା ରୋଷଣୀର ଛାପ ଦେଖିବାକୁ ମିଳିନଥାଏ। ଏଠାରେ କେବଳ ପୂଜା ଉପରେ ଗୁରୁତ୍ୱ ଦିଆଯାଇଥାଏ। କଟକର ଅଧିକାଂଶ ପୂଜା ମଣ୍ଡପରେ ଦୁର୍ଗାଙ୍କୁ ମା ରୂପରେ ପୂଜା କରାଯାଇଥାଏ, ମାତ୍ର ଏଠାରେ ମାଙ୍କୁ ଝିଅ ରୂପରେ ପୂଜା କରାଯାଉଛି। ଆମର ଚାନ୍ଦିମାଡ଼ ତ 2009 ମସିହାରୁ ଆରମ୍ଭ ହୋଇଛି। ଅବିକା ଚାନ୍ଦିମାଡ଼ ସଫାସଫି ହେଉଛି, ତାପରେ ଭିଲବେଡ଼ ହେରିକା ଲାଗିକି ମେଢ଼ ରେଡ଼ି କରାହେବ, ମାଙ୍କର ପୂଜା ଆରମ୍ଭ ହେବ, ମେଢ଼ ତା ପୂର୍ବରୁ ଲଗାଯିବ, ସମସ୍ତଙ୍କ ପ୍ରଚେଷ୍ଟା କମେ ପୂଜା। ଆମର ଏଠି ବେଶୀ ଜାକଜମରେ ହୁଏନି, ଯେହେତୁ ଠାକୁରାଣୀଙ୍କର ପୂଜା ଉପରେ ବେଶୀ ଧ୍ୟାନ ଦିଆଯାଏ। ଅଷ୍ଟମୀରେ ବହୁତ ଭିଡ଼ ହୁଏ, ଯେଫଳରେ ଅଷ୍ଟମୀ ସନ୍ଧି ପୂଜାଟା ବେଶୀ ଭିଡ଼ ହୁଏ। ତାଙ୍କ ପାଇଁକି କେମିତି କ'ଣ ସେମାନେ ପୂଜା ଦେଇକି ଭଲରେ ଭଲରେ ଇଏ କରିବେ, ସେସବୁରେ ଇଏ ହୁଏ। ନଡ଼ୁ ଭୋଗ କରାଯାଏ, ସମସ୍ତଙ୍କୁ ପ୍ରସାଦ ବଣ୍ଟାଯାଏ। ଆଉ ଦଶମୀ ଦିନ ଆମର ଠାକୁରାଣୀଙ୍କର ସିନ୍ଦୂର ଖେଳ କରାଯାଏ, ବିସର୍ଜନ ହେଲା ପରେ ତାପରେ ଆମର ଠାକୁର ବାହାରିଲା ବେଳେ ଖଇ ପକାଯାଏ। ମାଆଙ୍କୁ ଆମେ ସେଦିନ ବିସର୍ଜନ କରୁଛୁ, ଯେମିତି ମାଆଙ୍କ ଗୋଟେ ସେଦିନ ମାଆଙ୍କୁ ଆମେ ମାନେ ବିଦାୟ ଦେଉଛୁ, ସେଇ ହିସାବରେ ଆମ ମାଆଙ୍କ ଯେମିତି ବିଦାୟ ଦେଉଛୁ, ଖଇ ପକାଇକି ମାଆଙ୍କୁ ବିଦାୟ ଦେଉଛୁ। ପୁଣି ସେଠି ଆସିବ ଆମର 50-100 ଯେତେ ପିଲା ଥିବେ, ଏଠି ନନା ଆସିବେ, ଆମ ଶାନ୍ତି ପାଣି ଇଏ କରି ଶାନ୍ତି ପାଣି ଛିଞ୍ଚିବେ, ଛିଞ୍ଚିକି ଆମର ଏଠି ପୁରୀ ନଡ଼ୁଦାନ ତରକାରୀ ଖାଇବୁ, ଆମେ ଯିବୁ ଘରକୁ। ଦଶମୀ ତିଥିରେ ସିନ୍ଦୂର ଖେଳ ପରେ ମା ଦୁର୍ଗାଙ୍କୁ ଝିଅ ରୂପରେ ବିଦାୟ ଦେଇଥାନ୍ତି। ଆଉ ବିଦାୟ ବେଳେ ମାଆଙ୍କ ଆଗରେ ଖଇ ପକାଇ ବିଦାୟ ଦିଆଯାଏ। ମାଆଙ୍କ ବିସର୍ଜନ ସାରିକି ଆସିବା ପରେ ମଣ୍ଡପରେ ଶାନ୍ତି ପାଣି ପୂଜା କରାଯାଇ ରୀତିନୀତି ସମ୍ପନ୍ନ କରାଯାଏ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।